ପାଠ ପଢ଼ିବି, ଓକିଲ ହେବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁ ବାରିଷ୍ଟର ସାଙ୍ଗେ ଲଢ଼ିବି, ସମସ୍ତଙ୍କ ତୁଣ୍ଡରୁ ଏକଥା ଶୁଣିବାକୁ ମିଳେ। ତାର କାରଣ ହେଲା, ମଧୁବାବୁଙ୍କ କାର୍ଯ୍ୟର ପରିସୀମା ଏତେ ବ୍ୟାପକ ଥିଲା ଯେ ତାଙ୍କୁ ଉତ୍କଳବାସୀ ଛୋଟ ପରିସୀମା ଭିତରେ ଦେଖିପାରୁନଥିଲେ। ମଧୁବାବୁ ଥିଲେ ଉତ୍କଳ ଜନଜାଗରଣର ପ୍ରେରଣାଦାତା ଓ ନବ ଓଡ଼ିଶା ଗଠନର ଜନକ। ସେ ହେଉଛନ୍ତି ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍, ପ୍ରଥମ ପୋଷ୍ଟ ଗ୍ରାଜୁଏଟ୍ ଆଉ ପ୍ରଥମ ଆଡ଼ଭୋକେଟ୍। ଏମିତି ଅନେକ କ୍ଷେତ୍ରରେ ପ୍ରଥମର ଜଜ୍ ମୁଣ୍ଡାଇଥିବା ଏହି ମହାନ ବ୍ୟକ୍ତି ଜଣକ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ସେ ଧର୍ମ ପରିବର୍ତ୍ତନ କରିଥିଲେ ସତ, କିନ୍ତୁ ଲଢ଼ୁଥିଲେ ଉତ୍କଳ ପାଇଁ, ଉତ୍କଳର ଇଷ୍ଟଙ୍କ ପାଇଁ। ବ୍ରିଟିଶଙ୍କ ରାଜ୍ୟରେ ଲଢ଼ୁଥିଲେ ବ୍ରିଟିଶଙ୍କ ବିରୋଧରେ, ଉତ୍କଳର ରାଜାଙ୍କ ପାଇଁ, ସ୍ୱତନ୍ତ୍ର ଉତ୍କଳର କର୍ଣ୍ଣଧାର। କାରଣ ସେ ଭାବୁଥିଲେ ଧର୍ମ ପରିବର୍ତ୍ତନ କଲେ ରାଷ୍ଟ୍ରୀୟତା ବଦଳେନି। ତାଙ୍କର ପ୍ରଚେଷ୍ଟାରେ 1936 ଅପ୍ରେଲ 1ରେ ଭାଷା ଭିତରେ ପ୍ରଥମ ଭାରତୀୟ ରାଜ୍ୟ ଭାବେ ପ୍ରତିଷ୍ଠା ହେଲା ଓଡ଼ିଶାର। ଜନଭାଗିଦାରିତାରେ ବିକାଶ ଓଡ଼ିଆଙ୍କ କଥା ଓ ଉତ୍କଳର କଥା ଥିଲା ତାଙ୍କର ସବୁ ଭାବନାର ମୂଳ ଲକ୍ଷ୍ୟ। ମଧୁବାବୁ କଟକର ସୁନାରୂପାର ତାରକସି କାମ ପାଇଁ ଘରେ ଏକ କର୍ମଶାଳାର ଆୟୋଜନ କରୁଥିଲେ, କାରିଗରମାନଙ୍କୁ ତାଲିମ ଦେଉଥିଲେ। ସୁନାରୂପା ଓ ଅନ୍ୟ କଞ୍ଚାମାଲ କିଣିବା ଲାଗି ସେ କାରିଗରମାନଙ୍କୁ ପଇସା ଦେଉଥିଲେ। ବିକ୍ରି ହେଉ କି ନ ହେଉ, ସେମାନଙ୍କ କାମ ପାଇଁ ଦୈନିକ ବେତନ ଦେଉଥିଲେ। ଲଣ୍ଡନରେ ପ୍ରଦର୍ଶନୀରେ ଆୟୋଜନ ବି କରିଥିଲେ। ସେହିପରି ଉତ୍କଳ ଟ୍ୟାନେରୀର କଥା ଆମେ କେମିତି ବା ଭୁଲିବା। ଉତ୍କଳ ଟ୍ୟାନେରୀ ଥିଲା କୋଅପରେଟିଭ ସୋସାଇଟି ମାନେ ଜନଭାଗିଦାରିତାରେ ବିକାଶ। ମଧୁବାବୁ ଜଗନ୍ନାଥ ଜେନାମଣିଙ୍କ ମତାତମହି ସୂର୍ଯ୍ୟମଣି ପାଟ ମହାଦେଈଙ୍କ ତରଫରୁ ପ୍ରତିବାଦ ଭାବରେ ବ୍ରିଟିଶ ସରକାର ଧର୍ମରେ ଅଯଥା ହସ୍ତକ୍ଷେପ କରୁଛନ୍ତି ବୋଲି ମକଦ୍ଦମା ଲଢ଼ି ଜୟଲାଭ କରିଥିଲେ। ସେ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ହୋଇଥିଲେ ମଧ୍ୟ ସେହି ମକଦ୍ଦମା ବିନା ପାରିଶ୍ରମିକରେ ଲଢ଼ିଥିଲେ। ପ୍ରଥମ ଓଡ଼ିଆ ବିଦେଶୀ ଯାତ୍ରୀ, ଓଡ଼ିଶାର ପ୍ରଥମ ଏଲ.ଏଲ.ବି, ପ୍ରଥମ ବିହାର ଓଡ଼ିଶା ବିଧାନସଭା ସଦସ୍ୟ, ପ୍ରଥମ ମନ୍ତ୍ରୀ, ପ୍ରଥମ ଜିଲ୍ଲା ପରିଷଦ, ବେସରକାରୀ ସଦସ୍ୟ, ଭାଇସରଙ୍କ ପରିଷଦର ପ୍ରଥମ ସଦସ୍ୟ, ଓଡ଼ିଶାର ବିଚ୍ଛିନ୍ନାଞ୍ଚଳର ଏକତ୍ରୀକରଣ ପାଇଁ ସେ ସାରା ଜୀବନ ସଂଗ୍ରାମ କରିଥିଲେ। ଆଜି ଏହି ମହାପୁରୁଷଙ୍କ 176ତମ ଜୟନ୍ତୀରେ ତାଙ୍କର ଗୁଣଗାନ ମନେ ପକାଉଛନ୍ତି ଓଡ଼ିଶାବାସୀ। ବ୍ୟୁରୋ ରିପୋର୍ଟ, କୈଳାସ ଟିଭି। Mancheshwar International School, admission open from playgroup to standard 10, own campus, AC classroom, quality education, transportation facility, affordable fee, qualified and experienced faculty, no homework, stressless free education and fully activity based school. Contact 700-820-7812.